Audio Jungle. ନମସ୍କାର, ଆପଣ ଦେଖୁଛନ୍ତି ଏଜେ ନ୍ୟୁଜ୍ ଓଡ଼ିଆ। ଆଜିର ପ୍ରମୁଖ ଖବର, ରାଜ୍ୟରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହୁଛି। 18ରୁ 19 ତାରିଖ ପାଇଁ ବିଶେଷ ସତର୍କ ଜାରି କରାଯାଇଛି। 18 ତାରିଖରେ ମାଲକାନଗିରି ଓ କୋରାପୁଟ ଏବଂ 19 ତାରିଖରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେହିପରି 18ରୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ଆଇଏମଡି ସ୍ପଷ୍ଟ ଭାବେ କହିଛି। କାରଣ ସମୁଦ୍ରରେ ବଳିଷ୍ଠ ପବନ ଓ ଉଚ୍ଚତାର ତରଙ୍ଗ ଦେଖିବାକୁ ମିଳିପାରେ। ପାଣିପାଗ ବିଭାଗ କହୁଛି, ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ, ପ୍ରଶାସନଙ୍କ ନିର୍ଦ୍ଦେଶାବଳୀକୁ ମାନନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଜି ପାଇଁ ଏତିକି। ଆପଣ ଦେଖୁଥିଲେ ଏଜେ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।